ଯେହେତୁ ସୁତରାଟ ନ୍ୟୁ କଲୋନୀରେ ଅର୍ଥାତ ଆମେ କହିପାରିବା ଦୀର୍ଘ ବର୍ଷ ପରେ ଏଠି କେବେ ଗୁଳିମାଡ଼ ଖବର କେବେ ସାମ୍ନାକୁ ଆସୁନଥିଲା, କିନ୍ତୁ ପ୍ରଥମ ଥର କରି ସୁତରାଟର ନ୍ୟୁ କଲୋନୀରେ ବି ରବିଙ୍କ ଘର ଉପରକୁ ଗୁଳି ମାଡ଼ୁଛି। ପ୍ରକୃତରେ ସେ ଗୁଳିମାଡ଼ କ'ଣ ଅଛି, କାହିଁକିନା ସେ ପ୍ରକୃତରେ ସେଇଟା ଯୋଉ ମାନେ ଯୋଉ ନର୍ମାଲ ବା ସାଧାରଣତଃ ଯୋଉ ବନ୍ଧୁକ ବ୍ୟବହାର କରାଯାଉଛି ସେ ବନ୍ଧୁକରେ ଏହା ଫାୟାରିଂ କରାଯାଇଛି ନା କିଛି ଯୋଉ ଏୟାରଗନ୍ କଥା କୁହାଯାଉଛି ଏୟାରଗନ୍ରେ ଏହା ଫାୟାରିଂ କରିଦେଇଛି ତା ପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ, କିନ୍ତୁ ଘଟଣାସ୍ଥଳରେ କ୍ୟାଣ୍ଟନମେଣ୍ଟ ଥାନା ପୋଲିସ ଏବଂ ସାଇଣ୍ଟିଫିକ୍ ଟିମ୍ ଆସିକି ପହଞ୍ଚିଛନ୍ତି। ସେମାନେ ବର୍ତ୍ତମାନ ତନାଘନା ଆରମ୍ଭ କରିଛନ୍ତି। ଦେଖୁଥିବେ ଏ ହେଉଛି ସେଇ ଘର ଅର୍ଥାତ ଯୋଉ ବି ରବିଙ୍କ ଘର ମଧ୍ୟ ଏଇଟା ରହିଛି, ଏବଂ ସେ ଝରକାର ଦୃଶ୍ୟ ମୁଁ ଆପଣଙ୍କୁ ଦେଖିବା ପାଇଁ ଚାହିଁବି। ସେ ଯୋଉ ଝରକା ବାଟ ଦେଇକି ସେ ଗୁଡ଼ିଟି ଏପଟ ସେପଟ ପାର ହୋଇଥିଲା ଏବଂ ଆର ପାର ମଧ୍ୟ ହୋଇଥିଲା, ଏବଂ ସେଇ ଝରକାର ଯୋଉ ସରୁଆ ଦେଖିଥିବେ ଗୋଟିଏ ଛୋଟିଆ ହୋଲ୍ଟା ହେଇଛି, ଯୋଉ ହୋଲ୍ ମାଧ୍ୟମରେ ଗୁଡ଼ିଟି ପଶିକି ଏପଟ ସେପଟ ଆର ପାର ହୋଇଥିଲା, ଅର୍ଥାତ ବି ରବିଙ୍କ ଘରର ରୋଷେଇ ଘର ଯାଇକି ପଡ଼ିଥିଲା। କିନ୍ତୁ ଗୁଡ଼ିର ଯୋଉ ରହିଥିଲା ଯୋଉ କାର୍ତୁସ କୁହାଯାଏ ତା ଏପର୍ଯ୍ୟନ୍ତ ଜବତ ହୋଇନାହିଁ, କିନ୍ତୁ କ୍ୟାଣ୍ଟନମେଣ୍ଟ ଥାନା ପୋଲିସ ବା କ୍ୟାଣ୍ଟନମେଣ୍ଟ ଆଇଏସି ନିଜେ ଉପସ୍ଥିତ ରହିଛନ୍ତି, ତା ସହିତ ସାଇଣ୍ଟିଫିକ୍ ଟିମ୍ ସେମାନେ ମଧ୍ୟ ରହିଛନ୍ତି, କ୍ରାଇମ୍ ସ୍କ୍ୱାଡ୍ ସେମାନେ ମଧ୍ୟ ରହିଛନ୍ତି, ସମସ୍ତେ ବର୍ତ୍ତମାନ ତନାଘନା କରୁଛନ୍ତି। ଅନ୍ୟପଟେ ବି ରବିଙ୍କ ଠାରୁ ଯେ ଆମେ ପ୍ରତିକ୍ରିୟା ନଥିଲୁ ଯେ ସେ ସ୍ପଷ୍ଟ ଭାବରେ ଏବେ ବି କହୁଛନ୍ତି ଯେ ତାଙ୍କର କାହା ସହିତ କୌଣସି ବ୍ୟକ୍ତିଗତ ଶତ୍ରୁତା ମଧ୍ୟ ନଥିଲା, କାହା ସହିତ ପୂର୍ବ ଶତ୍ରୁତା ମଧ୍ୟ ନଥିଲା, କିନ୍ତୁ କିଏ ଏବଂ କ'ଣ ପାଇଁ ଏହି ଫାୟାରିଂ କରିଛି ତାର କୌଣସି ଏପର୍ଯ୍ୟନ୍ତ ସ୍ପଷ୍ଟ ସୂଚନା ମିଳିପାରିନାହିଁ। ଦେଖୁଥିବେ ଏ ହେଉଛି ସେ ଘର ଭିତରେ ଦୃଶ୍ୟ, କାହିଁକିନା ଯେହେତୁ ସାଇଣ୍ଟିଫିକ୍ ଟିମ୍ ବର୍ତ୍ତମାନ ଘର ଭିତରେ ଅଛନ୍ତି, ସେମାନେ ତନାଘନା କରୁଛନ୍ତି, ବିଭିନ୍ନ ନମୁନା ସେମାନେ ସଂଗ୍ରହ କରୁଛନ୍ତି। ପ୍ରକୃତରେ ଏହା କ'ଣ ଥିଲା, ପ୍ରକୃତରେ ଏଇ ଯେଉଁ ଫାୟାରିଂ ହୋଇଥିଲା ଏଇଟା ସାଧାରଣତଃ ବନ୍ଧୁକରେ ଫାୟାରିଂ କରାଯାଇଥିଲା ନା ଏୟାରଗନ୍ ଥିଲା କି କ'ଣ ଥିଲା ତାହାର ଏପର୍ଯ୍ୟନ୍ତ କୌଣସି ସ୍ପଷ୍ଟ ସୂଚନା ଏପର୍ଯ୍ୟନ୍ତ ମିଳିପାରିନାହିଁ, କିନ୍ତୁ ପୋଲିସ ଏବଂ ସାଇଣ୍ଟିଫିକ୍ ଟିମ୍ର ତଦନ୍ତ ମଧ୍ୟ ଆରମ୍ଭ ହୋଇଯାଇଛି। ଏବଂ ଗୋଟିଏ କଥା ଆମେ ସ୍ପଷ୍ଟ ଭାବରେ କହିପାରିବା ଯେ ଏଇ ଯେଉଁ ଘଟଣା ଘଟିଛି ଏହା ବହୁତ ଅର୍ଥାତ ଯଦି ପାଖାପାଖି 10-15 ବର୍ଷ ହୋଇଯିବ, ସୁତରାଟ ଅଞ୍ଚଳରେ କେବଳ କେବେ ଏମିତି ଘଟଣା ଘଟିନଥିଲା, କିନ୍ତୁ ଏ ଘଟଣାର ପ୍ରକୃତ କାରଣ କ'ଣ ଅଛି ତା ପଛରେ ପହଞ୍ଚିବା ପାଇଁ ଅର୍ଥାତ ତାକୁ ଧରିବାର ଗୋଟିଏ ନା ଗୋଟିଏ ଜୋରଦାର ଉଦ୍ୟମ ଆରମ୍ଭ କରିଛି ପୋଲିସ ବା ଆମେ ଆଲୋଚନା କରିବା। ଆମ ସହିତ ଅଛନ୍ତି କ୍ୟାଣ୍ଟନମେଣ୍ଟ ଥାନା ଆଇଏସି ନିଜେ ଅଛନ୍ତି ଘଟଣାସ୍ଥଳରେ, ଘଟଣାର ତଦନ୍ତ ବର୍ତ୍ତମାନ କରୁଛନ୍ତି। ସାର୍ କ'ଣ ରହିଛି ବର୍ତ୍ତମାନ ସୁଦ୍ଧା ଅପଡେଟ୍ ସବୁ କ'ଣ ଆସିଲାଣି? ଆଜି ସକାଳ 7:10 ପାଖାପାଖି ସୁତରାଟ ନ୍ୟୁ କଲୋନୀର ବି ରବି ଯିଏ ଅଛନ୍ତି ତାଙ୍କର ମଝିଆ ଝିଅ ସେ ୱାସରୁମ୍ରେ ଥିଲେ, ଗୋଟେ କାଚ ଫାଟିବା ଆବାଜ ଶୁଣିଲେ, ଆସିକି ଦେଖିଲେ କି ତାଙ୍କର ରୋଷେଇ ଘର କାଚରେ ଗୋଟେ ସ୍ମଲ୍ ହୋଲ୍ ହେଇଛି। ଆମେ ଏଇଟା ବର୍ତ୍ତମାନ ସାଇଣ୍ଟିଫିକ୍ ଟିମ୍ ସେଇଟା ଆନାଲିସିସ୍ କରୁଛନ୍ତି, ଆମେ ଇନକ୍ୱାରି କରୁଛୁ। ଜଣାପଡ଼ୁଛି ନା ବର୍ତ୍ତମାନ ସୁଦ୍ଧା ତ କିଛି ଆମେ କହିପାରିବୁନି, ଇନକ୍ୱାରି ସରିଲା ପରେ ଆମେ କହିବା। ପ୍ରକୃତରେ ଯେଉଁ ସାଧାରଣତଃ ଯେଉଁ ବନ୍ଧୁକ ବ୍ୟବହାର କରିଛି ସେଇଟା ଥିଲା ନା ଏୟାରଗନ୍ ଥିଲା, କ'ଣ ଥିଲା ପ୍ରକୃତରେ ସେଇଟା କିଛି ଜଣାପଡ଼ୁଛି? ଏଇଟା ତ ଲାଗୁଛି ଏୟାରଗନ୍, ଫିର୍ ବି ଡିଟେଲ ଆନାଲିସିସ୍ ସରିଲା ପରେ ଇନଭେଷ୍ଟିଗେସନ୍ ଆମେ କହିବା। ଯେଉଁ ରିବି ରବି କିଛି କହିଲେ କି ତାଙ୍କର ପୂର୍ବ ଶତ୍ରୁତା ଥିଲା କି କିଛି ଗୋଟେ ବ୍ୟକ୍ତିଗତ ଶତ୍ରୁତା କିଛି? ସେମିତି ତ କିଛି ତାଙ୍କର କାହା ସହିତ ଶତ୍ରୁତା ନାହିଁ କି ବ୍ୟବସାୟିକ ଶତ୍ରୁତା ନାହିଁ, କୌଣସି ପ୍ରକାର ଜମିବାଡ଼ି କି କୌଣସି କାହା ସହିତ ଶତ୍ରୁତା ନାହିଁ, ଭଲ ସମ୍ପର୍କ ଅଛି, ଦେଖୁଛୁ ଆମେ କ'ଣ ହେଇପାରେ। ତ ପରେ ହିଁ ଜଣାପଡ଼ିବ ପ୍ରକୃତରେ କ'ଣ ରହିଥିଲା ଏହାର କାରଣ, ଏବଂ ଯାହା କୁହାଯାଉଛି ଯେ କିଛି ରବି ରବି ମଧ୍ୟ ଅଛନ୍ତି।